କୁକୁଡ଼ା ଚିଆଁ ଡେଣା ତଳକୁ କରି ଛିଡ଼ା ହେବା କକ୍ସିଡିଓସିସ୍ର ଗୋଟିଏ ଲକ୍ଷଣ। ଦେଶୀ କୁକୁଡ଼ାରେ କକ୍ସିଡିଓସିସ୍ର 10ଟି ପ୍ରମୁଖ ଲକ୍ଷଣ ବିଷୟରେ ଆସନ୍ତୁ ଜାଣିବା। 1. ରକ୍ତ ମିଶ୍ରିତ କିମ୍ବା ବାଦାମୀ ରଙ୍ଗର ଝାଡ଼ା। କକ୍ସିଡିଓସିସ୍ର ସବୁଠାରୁ ସାଧାରଣ ଲକ୍ଷଣ ହେଉଛି ରକ୍ତ ମିଶ୍ରିତ କିମ୍ବା ବାଦାମୀ ରଙ୍ଗର ଝାଡ଼ା। 2. ଡେଣା ତଳକୁ କରି ଛିଡ଼ା ହେବା। ଚିଆଁ ଅତ୍ୟଧିକ ଦୁର୍ବଳ ହୋଇ ଡେଣା ତଳକୁ କରି ଉଦାସ ଭାବରେ ଛିଡ଼ା ହୋଇ ରହେ। 3. ପଙ୍ଖ ଫୁଲାଇ ବସି ରହିବା। ଅସୁସ୍ଥ କୁକୁଡ଼ା ସବୁବେଳେ ପଙ୍ଖ ଫୁଲାଇ ଏକ କୋଣରେ ବସି ରହେ ଏବଂ କମ୍ ଚଳପ୍ରଚଳ କରେ। 4. ଖାଦ୍ୟ କମ୍ ଖାଇବା। ଭୋକ କମିଯାଏ କିମ୍ବା ସମ୍ପୂର୍ଣ୍ଣ ଭାବରେ ଖାଇବା ବନ୍ଦ କରିଦିଏ। 5. ଓଜନ କମିଯିବା। ଠିକ୍ ଭାବରେ ଖାଦ୍ୟ ଶୋଷଣ ନ ହେବାରୁ ଚିଆଁର ଓଜନ ଶୀଘ୍ର କମିଯାଏ। 6. ଶରୀରରେ ପାଣିର ଅଭାବ। ବାରମ୍ବାର ଝାଡ଼ା ହେବାରୁ ଶରୀରରେ ପାଣିର ଅଭାବ କିମ୍ବା ଡିହାଇଡ୍ରେସନ୍ ଦେଖାଯାଏ। 7. ଦୁର୍ବଳ ଓ ଅଳସୁଆ ଦେଖାଯାଏ। ଚିଆଁ ଚାଲିବାକୁ ଇଚ୍ଛା କରେ ନାହିଁ ଏବଂ ସବୁବେଳେ ଦୁର୍ବଳ ଦେଖାଯାଏ। 8. ମୁହଁ, ଫୁଲ ଓ ଚର୍ମ ଫିକା ପଡ଼ିଯିବା। ରକ୍ତ କ୍ଷୟ ହେଲେ ଫୁଲ ଓ ମୁହଁର ରଙ୍ଗ ଫିକା ହୋଇଯାଏ। 9. ଗ୍ରୋଥ୍ ସ୍ଲୋ ହୁଏ। ଚିଆଁ ତା'ର ବୟସ ଅନୁସାରେ ବଢ଼ିପାରେ ନାହିଁ ଏବଂ ଗ୍ରୋଥ୍ ସ୍ଲୋ ହୁଏ। 10. ହଠାତ୍ ମୃତ୍ୟୁ। ଗୁରୁତର ଅବସ୍ଥାରେ ବିଶେଷ କରି ଛୋଟ ଚିଆଁମାନଙ୍କର ଚିକିତ୍ସା ନ କଲେ ହଠାତ୍ ମୃତ୍ୟୁ ହୋଇପାରେ। କକ୍ସିଡିଓସିସ୍ ସାଧାରଣତଃ 3 ରୁ 8 ସପ୍ତାହ ବୟସର ଚିଆଁମାନଙ୍କରେ ଅଧିକ ଦେଖାଯାଏ। ବର୍ଷା ଋତୁ, ଓଦା ଚଟାଣ ଏବଂ ଅସ୍ୱଚ୍ଛ ପରିବେଶରେ ଏହି ରୋଗର ସମ୍ଭାବନା ବଢ଼ିଯାଏ। ମେଡିସିନ୍ ବିଷୟରେ ଜାଣିବା ପାଇଁ କମେଣ୍ଟ କରନ୍ତୁ।